ଆଜି ତୁମର ଭାଲ୍ୟୁ କ'ଣ? I mean କେତେ ଟଙ୍କା ଅଛି? 1 ଲକ୍ଷ, 2 ଲକ୍ଷ, 10 ଲକ୍ଷ, କରୋଡ଼? ସର୍ବଶ୍ରେଷ୍ଠ ଅନେକ ଲୋକ ଅଛନ୍ତି ଯାହାଙ୍କ ପାଖରେ ଏତିକି ଟଙ୍କା ନାହିଁ, କିନ୍ତୁ ସେମାନଙ୍କ ଚିନ୍ତାଧାରା କିଛି ଗୁଣ ଅଧିକ ଅଛି, ଯାହାକି ସେ ଭବିଷ୍ୟତରେ ପାଇବାକୁ ଯାଉଛନ୍ତି। ଏହା କେମିତି ହେବ ତା ବିଷୟରେ ଭାବିକି ମଣିଷମାନେ ଭୁଲ କରିଥାନ୍ତି। ମନର ବଳରେ ଆସିକି ଟାର୍ଗେଟ୍ ତ ବହୁତ ବଡ଼ ସେଟ୍ କରିଦିଅନ୍ତି, କିନ୍ତୁ ପ୍ରତିଦିନ କେତେ ପରିଶ୍ରମ କରିବାକୁ ହୁଏ ତାହାର ହିସାବ କରିପାରନ୍ତି ନାହିଁ। ଆଜି କାହାର ବି ଧନୀ ବ୍ୟକ୍ତିର ଉଦାହରଣ ନିଅନ୍ତୁ, ଜେଫ୍ ବେଜୋସ୍, ଏଲନ୍ ମସ୍କ, ବିଲ୍ ଗେଟ୍ସ, ରତନ ଟାଟା, ମୁକେଶ ଅମ୍ବାନୀ, ଏ ଦୁନିଆର ଆହୁରି ଧନୀ ବ୍ୟକ୍ତି ଅନେକ ଅଛନ୍ତି। କାହାର ବି ସମ୍ପତ୍ତି ହେଉ, ଏହା ଗୋଟିଏ ରାତିରେ ତିଆରି ହୋଇନାହିଁ। ପ୍ରତିଦିନର ନିରନ୍ତର କଠିନ ପରିଶ୍ରମରେ ତିଆରି ହୋଇଛି। ଆଜି ପର୍ଯ୍ୟନ୍ତ ନିଜ ଜୀବନରେ କିଛି କରିବାକୁ ନିଶ୍ଚୟ ଚିନ୍ତା କରିଥିବେ। ଏହା କେତେ ଦିନ ଯାଏ ଜାରି ରଖିଥିବେ, ଯେ ପର୍ଯ୍ୟନ୍ତ ଏହା ହାସିଲ ହୋଇନାହିଁ କିମ୍ବା କିଛି ଦିନ ପର୍ଯ୍ୟନ୍ତ। ଯଦି ଭାବୁଛନ୍ତି ମୋତେ 2 ବର୍ଷ ଭିତରେ କୋଟିପତି ବନିବାର ଅଛି, ତାହେଲେ ଭାବି ନେବେ କି ଆଜି ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିବ ଏବଂ ଏହାକୁ କିପରି କରିବେ। କାହିଁକି କେତେଥର କ'ଣ ହୋଇଥାଏ, ମଣିଷ ତାହା ନିଜର ଲକ୍ଷ୍ୟ ଦେଖା ଦେଇଥାଏ। ମନରେ ଭାବି କେଉଁ ରାସ୍ତାରେ ଯିବି ତାକୁ ହିଁ ଜଣା ନଥାଏ। ସେଇ ଫେଲିୟର ବ୍ୟକ୍ତି ହୁଅ ନାହିଁ। ତୁମର ସେଇ ଭୁଲରେ ଲୋକ ହସିଥାନ୍ତି। ବନିବାର ଯଦି ଅଛି, ସଫଳ ବ୍ୟକ୍ତି ବନ। ତୁମର ସେଇ ସଫଳତା ଦେଖି ଲୋକଙ୍କ ମନରେ ବିଶ୍ୱାସ ଆସିଯିବ। ଫ୍ୟୁଚର ପ୍ଲାନିଂ ତ ସମସ୍ତଙ୍କର ଥାଏ, ଯେକୌଣସି ବ୍ୟକ୍ତିର। କିନ୍ତୁ ସକାଳୁ ଉଠିବା ମାତ୍ରେ ପୁରା ଦିନ କ'ଣ କରିବେ, ପୁରା ଦିନ ଲକ୍ଷ୍ୟ କ'ଣ, ଏହାକୁ ବହୁତ ଲୋକ ଭୁଲି ଯାଇଥାନ୍ତି। ଆସନ୍ତାକାଲିର ଦିନ ଆଜି ଅପେକ୍ଷା ଭଲ। ଆଜି ସକାଳୁ ଉଠି 5ଟାରୁ 10 ମିନିଟ୍ ଜରୁରୀ ଭାବ କି ଆଜି ଦିନର କ'ଣ କ'ଣ ଟାର୍ଗେଟ୍ ଅଛି। ଏହି ଟ୍ରିକ୍ ଯଦି ଶିଖି ଯାଉଛନ୍ତି, କୌଣସି ଦିନ ବି ଖାଲିରେ ଯିବନି। ଏହାକୁ ବହୁତ ଲୋକ ମିସ୍ କରି ଯାଆନ୍ତି। ଏତିକି ତ ଆମ ହାତରେ ଥାଏ। କୌଣସି ସମୟ ଖରାପ ହେବାକୁ ଦିଅ ନାହିଁ। ଯେମିତି ଜୀବନରେ ଖୁସି ରହିବାକୁ ଚାହୁଁଛ ବା ଚେଷ୍ଟା କରୁଛ, ସେମିତି ପରିଶ୍ରମ ଆଜିଠାରୁ ଚାଲୁ କରିଦିଅ। ବିନା ପରିଶ୍ରମରେ ଲକ୍ଷ୍ୟ କେବଳ ସ୍ୱପ୍ନରେ ଦେଖାଯାଏ। କିଛି ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ତା ପାଇଁ ସକ୍ଷମ ହୁଅ।